ସ୍ୱାମୀ କି ଜୟ। ଠାକୁରଙ୍କର ସତୀଶ ଆନନ୍ଦ କୁମାର ହରିବୋଲ। ସେଇ ଠାକୁରଙ୍କର ଜନ୍ମଦିନ। ଠାକୁର ଅବତାର ହୁଅନ୍ତି, ଜନ୍ମଗ୍ରହଣ କରନ୍ତି, ଧରାବତରଣ ହୁଅନ୍ତି କେବଳ ଭକ୍ତର ଭାବକୁ ଗ୍ରହଣ କରିବା ପାଇଁ। କାରଣ ଭକ୍ତ ଭାବଗ୍ରାହିତ, ଏହି ଭକ୍ତ ପଛେ ପଛେ ଥାଏ ଗୋଡ଼ାଇ। ଆଜି ଜନ୍ମ ଉତ୍ସବ ଅବସରରେ ବନମାଳୀ ପଟ୍ଟନାୟକ ଜଣେ ମନ୍ତ୍ରୀ ଥିଲେ। ସେ କରମଳାକୁ ପ୍ରତି ଜନ୍ମ ଉତ୍ସବରେ ଆସନ୍ତି। କୌଣସି ଅଫିସିଆଲି କାମରେ ରହିଯାଇଛନ୍ତି, ତାଙ୍କ ଅଫିସ କ୍ୱାର୍ଟରରେ ସେ ଆସିପାରିନାହାନ୍ତି କରମଳା। ଆଜି ଜନ୍ମ ଉତ୍ସବ ମନେ ପଡ଼ିଯାଇଛି। ଆରେ, ଆଜି ଠାକୁରଙ୍କର କରମଳାରେ ଜନ୍ମ ଉତ୍ସବ ମହାଡମ୍ବରେ ପାଳନ ହେଉଥିବ, ମୁଁ ତ ପହଞ୍ଚି ପାରିଲି ନାହିଁ, କ'ଣ କରିବି? ଅସ୍ତବ୍ୟସ୍ତ ହେଇ ତାଙ୍କ ଗୋଟେ ବାଗାନରେ ଗୋଲାପ ତୋଳି ଆଣିଛନ୍ତି। ସେ ଗୋଲାପ ଠାକୁରଙ୍କ ଉଦ୍ଦେଶ୍ୟରେ ସେଇ ତାଙ୍କ କ୍ୱାର୍ଟରରେ ରହି ଠାକୁରଙ୍କୁ ସମର୍ପଣ କରିଦେଇଛନ୍ତି। ଠାକୁର ଜନଗହଳି ଭିତରେ ରହି, ମହା ଆଡ଼ମ୍ବରେ ବାଜା, କୀର୍ତ୍ତନ, ଲୋକ ଗହଳି ଭିତରେ ସମର୍ପଣ କରିଥିବା ସେ ଗୋଲାପ ବନମାଳୀ ପଟ୍ଟନାୟକ ପଠେଇଥିଲେ, ଠାକୁର ତାକୁ ଗ୍ରହଣ କରିଛନ୍ତି। କ'ଣ କରିଛନ୍ତି? ତାକୁ ଠାକୁର ସାଇତି କରି ରଖିଛନ୍ତି। କାରଣ ପ୍ରମାଣ ଦେଖେଇବେ ନା ସେ ବନମାଳୀ, ତମେ ଦେଇଥିବା ସୁଦୂର ଦିଲ୍ଲୀରୁ ଏଇ ଫୁଲ ଆସିକି ମୋ ପାଖରେ ପହଞ୍ଚି ଯାଇଛି, ତମେ ସମର୍ପଣ କଲ, ମୋ ପାଖରେ ଅଛି, ଦେଖିବା ପାଇଁ ତାକୁ ସାଇତି ରଖିଛନ୍ତି। ଜନ୍ମୋତ୍ସବ ସରିଯାଇଛି, ଛୁଟି ନେଇକି ଆସିଛନ୍ତି। ସିଏ ଆସିକି ପହଞ୍ଚିଛନ୍ତି କରମଳାରେ। ଠାକୁରଙ୍କୁ ମୁଣ୍ଡିଆ ମାରିଛନ୍ତି, ଦୁଃଖରେ କହୁଛନ୍ତି, ଠାକୁରେ, ପ୍ରତି ଜନ୍ମ ଉତ୍ସବ ମୁଁ ଆସିପାରେ, ଅଫିସ କାମ ରହିଗଲା, ବହୁତ କିଛି କାମ ଥିଲା, ମୁଁ ଜନ୍ମ ଉତ୍ସବରେ ଆସିପାରିଲି ନାହିଁ, ଭାରି ଦୁଃଖିତ ଠାକୁରେ। ସେଇଥିପାଇଁ ଜନ୍ମ ଉତ୍ସବ ସରିଗଲେ ବି ମୁଁ ଟିକେ ଦର୍ଶନ କରିବାକୁ ଛୁଟି ଆସିଛି। ସେଇଠି ବନମାଳୀ କହୁଛନ୍ତି, "ଏ ଠାକୁରେ ବନମାଳୀକି କହୁଛନ୍ତି, ରେ ବନମାଳୀ, ତୁମେ ନ ଆସିଲେ କ'ଣ ହବ? ତମ ମନ ପରା ଏଇଠି ସମର୍ପି ଦେଇଥିଲ, ମନ ମାନସରେ ଠାକୁରଙ୍କ ପାଖରେ ତୁମେ ପହଞ୍ଚି ଯାଇଥିଲ। ଦେଖ, ଡ୍ରୟାରୁ ଟାଣିଛନ୍ତି ଏଇ ଗୋଲାପ ଫୁଲ, ତୁମେ ପଠେଇଥିଲ ନା? ତମେ ସେଦିନ ଯୋଉ ଗୋଲାପ ଫୁଲ ପଠେଇଥିଲ, ଠାକୁର ତୁମ ପାଇଁ ସାଇତି କରି ରଖିଛନ୍ତି।" ବନମାଳୀ ପଟ୍ଟନାୟକ ଆଖିରୁ ଝରି ଯାଇଛି ଅଶ୍ରୁ, ପାଦ ତଳେ ଲୁଟି ଯାଇଛି। ହେ ଭକ୍ତ ବତ୍ସଲ ଭଗବାନ, ହେ ହୃଦୟ ବିହାରୀ, ମୋ ସମର୍ପଣକୁ ଆପଣ ଗ୍ରହଣ କରିପାରିଲେ। ସୁଦୂର ଦୂରରେ ରହି ଜନ୍ମ ଉତ୍ସବ ନ ଆସିପାରି ସମର୍ପଣ କରିଥିବା ଗୋଲାପ ଫୁଲକୁ ଆପଣ ଏତେ ସୁନ୍ଦର ସାଇତି କରି ରଖିଛନ୍ତି, ଗୋଟେ ବି ପାଖୁଡ଼ା ଧରି ନାହିଁ। ସଜ୍ଜନ, ଯେତେବେଳେ ଠାକୁରଙ୍କ ସ୍ପର୍ଶ ଲାଗିଯାଇଛି, ଗୋଲାପ ସତେଜ ହେଇଯାଇଛି, ଭାବ ସେଥିରେ ଭର୍ତ୍ତି ହେଇ ରହିଛି। ଭାବ ବିନୋଦିଆ ଠାକୁର ସେ ଗୋଲାପର ଭାବକୁ ନେଇଛନ୍ତି ଏବଂ ଗଦଗଦ ସ୍ୱରରେ ଭକ୍ତର ଭାବକୁ ସେ ଗ୍ରହଣ କରୁଛନ୍ତି। ବନମାଳୀ କହୁଛନ୍ତି, ନାଇଁ ବନମାଳୀ, ତମେ ଯୋଉଠି ରହିଲେ ବି ତମେ ପ୍ରଭୁଙ୍କର, ତମେ ଠାକୁରଙ୍କର। ତମେ କୁଆଡ଼େ ବ୍ୟସ୍ତ ରହିଲେ ବି ଯେତେବେଳେ ମନ ମାନସରେ ତୁମେ ଚିନ୍ତନ କରିବ, ଠାକୁର ତୁମର, ତୁମ ଠାକୁର ଠାକୁରଙ୍କର। ହେ ସଜ୍ଜନ, ଠାକୁରଙ୍କୁ ଯୋଉଠି ରହିଲେ ବି ମଧ୍ୟ ଯେ ଭାବରେ ଆପଣ ତାଙ୍କୁ ଅର୍ପଣ କରୁଛନ୍ତି, ଭାବ ବିନୋଦିଆ ଗ୍ରହଣ କରନ୍ତି। ଯଦି ତାଙ୍କୁ ହୃଦୟରେ ଚିନ୍ତା କରୁଛନ୍ତି, ହୃଦୟ ବିହାରୀ ହୃଦୟ ବିରାଜମାନ କରନ୍ତି। ଯଦି ମନ ମାନସରେ ଚିନ୍ତନ କରୁଛନ୍ତି, ମନର ରାଜା ସେ ମନରେ ରହି ଆପଣଙ୍କୁ ଶାନ୍ତି ପ୍ରଦାନ କରନ୍ତି। ତେଣୁ ସଜ୍ଜନ ଯୋଉଠି ବି ଥାନ୍ତୁ, ଅତ୍ର ତତ୍ର ସର୍ବତ୍ର ଭଗବାନ, ତାଙ୍କୁ ମନ ମାନସରେ ଚିନ୍ତନ କରି ଭାବ ବିନୋଦିଆକୁ ଭାବରେ ବାନ୍ଧି ପକେଇଲେ ସେ କାହାରି ନୁହନ୍ତି, ଆପଣଙ୍କ। ତେଣୁ ମନେ ରଖନ୍ତୁ ସଜ୍ଜନ, ସବୁବେଳେ ଭାବକୁ ନିକଟ, ଅଭାବକୁ ସିନା ବହୁ ଦୂର। ଭାବକୁ ନିକଟ, ଅଭାବକୁ ବହୁ ଦୂର, ଭାବ ବିନୋଦିଆ ଠାକୁର। ସଜ୍ଜନ, ତାଙ୍କୁ ଭାବରେ ଧରନ୍ତୁ, ଭାବରେ ଭଲ ପାଆନ୍ତୁ। ମନ ପ୍ରାଣକୁ ଅର୍ପଣ କଲେ ଦର୍ଶନ ଦିଅନ୍ତି କୁଞ୍ଜ ବିହାରୀ। ତାଙ୍କୁ କିଏ ଅବା ପାରିବ ଧରି? ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ସେ ରହିଛି ପୁରୀ। ସଜ୍ଜନ, ଭଲ ପାଆନ୍ତୁ, ଭକ୍ତି କରନ୍ତୁ, ଭାବକୁ ଅର୍ପଣ କରନ୍ତୁ। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କ ସଦୀଚ୍ଛବନ ଆନନ୍ଦ କୁମାର।